ଭୁବନେଶ୍ୱର କିସ୍କୁ ଅଣଚାଶ ପିଲା ପଠାଇଲା ନାଲ୍କ ଦାମଞଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ ହାତକୁ ନେଇଛି ନବରତ୍ନ ନାଲ୍କ ଇନ୍ଦ୍ରଧନୁଷ ଆବାସିକ ଶିକ୍ଷା ପ୍ରୋଗ୍ରାମ ଜରିଆରେ ଭୁବନେଶ୍ୱରସ୍ଥିତ କିସ୍ ବିଦ୍ୟାଳୟଠାରେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି ଚଳିତବର୍ଷ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଏବଂ ଦାମଞଡି ନାଲକ ପାରିପାର୍ଶ୍ୱିକ ଅଞ୍ଚଳର ଅଣଚାଶ ଜଣ ପିଲାଙ୍କୁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବା ପାଇଁ ମନୋନୀତ କରାଯାଇଥିବା ବେଳେ ଦୁଇଟି ବସ୍ ଯୋଗେ ପିଲାମାନେ ସେମାନଙ୍କର ଅଭିଭାବକଙ୍କ ସହ ଆଜି ଗୁରୁବାର ସନ୍ଧ୍ୟାରେ ନାଲକୋ ବିଶୋଧନଗରଠାରୁ ଭୁବନେଶ୍ୱରସ୍ଥିତ କିସ୍ ବିଦ୍ୟାଳୟକୁ ଯାତ୍ରା କରିଛନ୍ତି ଯିବା ସମୟରେ ନାଲକୋଇଡି ସୁଶୀଲ କୁମାର ପାଢ଼ୀ ପତାକା ଦେଖାଇ ପିଲାମାନଙ୍କ ପାଠ ପଢ଼ିବା ପ୍ରତି ଥିବା ଆଗ୍ରହକୁ ଉତ୍ସାହିତ କରିଥିଲେ ନାଲକୋର ଗ୍ରୁପ୍ ଜେନେରାଲ୍ ମ୍ୟାନେଜର ପ୍ରମୋଦ କୁମାର ବେହେରା ସୁରେଶ ଚନ୍ଦ୍ର ସାମଲ ନିହାର ରଞ୍ଜନ ମହାନ୍ତି କେଏଲ୍ ଜେନା ଅମରେନ୍ଦ୍ର ମିଶ୍ର ହିମାଂଶୁ ଶେଖର ପଣ୍ଡାଙ୍କ ସହ ଡିଜିଏମ୍ ସରୋଜ କୁମାର ନାଥ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରି ସେମାନଙ୍କର ସଫଳ ଯାତ୍ରାର କାମନା କରିଥିଲେ ତେବେ ପାଠ୍ୟ ଖସଡ଼ା ଅନୁଯାୟୀ ପ୍ରାୟତଃ ଜୁଲାଇ ଓ ଅଗଷ୍ଟ ମାସରୁ ରାଜ୍ୟର ସ୍କୁଲମାନଙ୍କରେ ପାଠପଢ଼ା ଚାଲୁ ହୋଇସାରିଥିବା ବେଳେ ଏବେ ନଭେମ୍ବର ମାସ ଅଧାରେ ପିଲାମାନଙ୍କୁ ସ୍କୁଲ୍ ପଠାଯିବା ନାଲକୋରୋଇ ଶିକ୍ଷାନୀତି ଉପରେ

ସ୍ଥାନୀୟ ମରିଚମାଳ ଠାରେ ଏକ ଆଇ ଟି ଆଇ କରାଯିବାକୁ ଦୁଇହଜାର ନଅରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଭିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ନାଲକୋର ପଇସାରେ ଘରମାନ ତିଆରି ହୋଇସାରିଛି ତାହା ଏବେ ଭୂତକୋଠି ସହ ଜୁଆ ଓ ମଦ୍ୟପଙ୍କ ଆଡ଼ାସ୍ଥଳୀ ପାଲଟିଛି ତେବେ କାହିଁକି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଜିଲ୍ଲା ପ୍ରଶାସନ ଅବଜ୍ଞା କରୁଛି ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିଛି ରାଜ୍ୟ ସରକାର ତଥା ସ୍ୱୟଂ ମୁଖ୍ୟମନ୍ତ୍ରୀ ଏହାକୁ ଗମ୍ଭୀରତାର ସହ ବିଚାର କରି ତୁରନ୍ତ କାର୍ଯ୍ୟକାରୀ କରାଇବାକୁ ଦାମନଜଡ଼ିର ଶିକ୍ଷିତ ଯୁବ ପରିଷଦ ପକ୍ଷରୁ ଦାବି ହୋଇଛି କୋରାପୁଟ ଜିଲ୍ଲା ଦାମନଜୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ